देखले भय लगे रात
ଜଳ ପ୍ରପାତ असुविधा कथा कौन कहला अरे हे जिते हलौच हला हेले तले न पड़े गला सूजी का आगे जो गाड़ी रखिया सिंगल टायर जो ना जो टायर जो टायर मुलुर जीव टिके अपेक्षा करियो मुलुर जीव हां करूं तोमर बाटला केने कार चेंज करबा ना कोड जीव कार चेंज करे बाटला हां भाई बाटला जो कार भाई चेंज करियो हां जोटी जोटी रखिया कथा से बाजार लोक नोटा टायर कहीं नहीं कैसे नोटा टायर कहीं नहीं कैसे नोटा टायर देखो तो मत भल टायर नहीं कैसे
ରନିବାଟ ଭଲଟା ମିଳିବ ନା ତମେ ଜାଣୁଛ ଘାଟି ଶୁଣି ଯାଉଛ କାହିଁ ଏଇଟା ନେଇକି ଆସୁଥିଲ ଏ ଘାଟି ବା ୟୁଜ୍ ପୁରା ଯଦି ଟନି ମୁଣ୍ଡ ପଡ଼ି ଚାପି ଦେଉଛି ପୁରା ତ ଚାପିବ ନା ଗୋଟିଏଟା ଫାଟିଆଟା ଯୋଉଠି ମିଳିବ ସେଠି କଟା ହବ ନା ମୁଁ କୁହାହେଇଗଲା ନା ଆଗରେ ବন্ধୁ ତୁ ଆଗରେ ବହୁତ ତେଲ ଖାଲି ଚଲେଇ ଯାଉଛି କରିବା ତା ଉପରେ ଜଳିଆ କରିବାକୁ ଆଗରେ ଗୋଟେ ବସି ଗୋଟେ ରୋଲ କରୁଛନ୍ତି ଦେଖନ୍ତୁ ଏଇଟା ହେଲା ଆମେ ବସ୍ ରଖିକି ଚାଲି ଚାଲି ଆସୁଛୁ ସେଇଠୁ ଆପଣ ଚାଲି ଚାଲି ଯିବେ ଅତି କମରେ 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ ଯେଉଁଠି ଝରଣା ପାଣି ଗଳୁଛି ଟିକେଟ୍ କାଉଣ୍ଟର କରାଯାଇଛି ଗାଡ଼ି ପାର୍କିଂ ଟିକେଟ୍ ଗୋଟା 10 ଟଙ୍କା ଟିକେଟ୍ ଗୋଟେ ନେବା କରିବା ଟିକେଟ୍ ଗୋଟେ କାଟିଲି ଦେଖି କାଟିକି ତାପରେ ଯିବା ଆଉ ଦେଖିବା ଚାଲି ଚାଲି କେତେ ବାଟ ମୁଁ ଯାଉଛି ଆଉ ଚାଲି ଚାଲି ଗୋଡ଼ ହାତ ପହଞ୍ଚିବ ଖାଲି मेन गेट
ପଥରରେ ରଙ୍ଗ ଦିଆଯାଇଛି। ଦେଖନ୍ତୁ କେତେ ଭିଉ, କେତେ ବାଟ ଏଇଠି ଉପରକୁ ଚାଲି ଚାଲି ହୁଅନ୍ତି ଲୋକ। ଦୁନିଆ ଚାଲ ଯିବାକୁ ପଡ଼ିବ। ଗୋଟେ ଥର ଯାଇକି ଆସିଲେ ଆଉ ଦ୍ୱିତୀୟ ଥର ଚାଲିବାକୁ ଇଚ୍ଛା ହବ। ଘର ତିଆରି ହେଇଛି ଗରିଲା ବଡ଼ ମଣିଷ। ତାପରେ ସେଇ ଦେଖନ୍ତୁ ଉପରକୁ ଚାଲି ଚାଲିଯିବ କେତେ ଲୋକ ପାଣି ସାଉଣ୍ଡ ସୁଧା ହେଲାଣି। ଦେଖନ୍ତୁ ରାଣୀ ଡୁଗଡୁମା ଜଳପ୍ରପାତ।
ରୋଷେଇ ଚାଲିଛି ଭାତ ସରିଯାଇଛି ମଟନ ହୋଇଛି ରୋଷେଇ ସରିଲେ ଏଠି ଖାଇକି ଯିବୁ ଆମର ଯେଉଁ ଛତିଶଗଡ଼ ଜଳପ୍ରପାତ ଅଛି ସେଇଟା ମୁଁ ଦେଖେଇବି ଆଉ ଏକ ଭିଡ଼ିଓରେ। ଚାଲିଲା ଖୋଲାଟା ସୁବିଧା ତ ଲଗେଇବା ପାଇଁକା ସୁବିଧା ଯଦି ଝୋଳ ଫୋଳ ରହିଲା ଲଗେଇବି ଠିକ୍ ସେ ଭାତ ଭାତ ରେଡ଼ି ଅଛି ନା? udah aja pakai dong
ଭିଡ଼ ଖାଇଦେବ।